गुड इवनिंग ओडिशा आपण मानको आम चैनल रे स्वागत प्रतिदिन देश विदेश तथा राज्य रो बड़ खबर जानिबा सहित निजर राशिफल प्रतिदिन जानिबा पई आम चैनल आईएम टीवी ओडिशा को सब्सक्राइब कर दियंतु चालंतु वीडियो टी को स्टार्ट करिबा। राज्य रे 2 कोटी रो अधिक लोकंकु दिया गलाणी द्वितीय डोज टीका। राज्य रे 2 कोटी रो अधिक लोकंकु दिया जैछि कोरोना टीका रो द्वितीय डोज। 2,34,508 जन द्वितीय डोज नेइथिबा बेले 2,46,49,944 जन प्रथम डोज नहीं सारी। वर्तमान सुधा 4,90,31,452 डोज टीका दि जाइए। प्राय 60,00,000 प्रथम लोक एवं द्वितीय डोज नेबार बाकी रही। स्वास्थ्यकर्मी को 100% प्रथम डोज दि जाइए बेले 92% लोक द्वितीय डोज नहीं। परवर्त खबर 10 दिन बंद हम भितरकनिका। कुंभीर गणना 10 दिन भितरकनिका बंद रानुरी 2 तारीख भितरकनिका जातीय उद्यान आरंभ हो बौल कुंभीर गणना। कुंभीर गणना समय भितरकनिका जातीय उद्यान देश विदेश पर्यटकों पर बंद रखा। सेपटे इको टूरीजम मध्यम होता बुकिंग बंद कर जानुरी 2 तारीख 11 तारीख जाए 10 दिन बड़ा कुंभीर गणना करवर्त क्षम। एकाम्र भुवनेश्वर विकास 100 कोटी विकास पथे एकाम्र। एकाम्र भुवनेश्वर 100 कोटी टंकार विभिन्न उन्नयनमूलक प्रकल्पर उद्घाटन और भित्तिप्रस्तर स्थापन करेंगे मुख्यमंत्री नवीन पटनायक। लिंगराज मार्केट कॉम्प्लेक्स संपर्क में उद्घाटन और भित्तिप्रस्तर स्थापन कार्यक्रम रही। यह प्रकल्प द्वारा पुणा भुवनेश्वर और लिंगराज प्रकल्प पार्श्ववर्ती अंचल 24 घंटा विशुद्ध पानीय जल जोगाण हो। बरमुंडा हाउसिंग बोर्ड HIG और जगन्नाथ विहार को 24 घंटा विशुद्ध पानीय जल जोगाइ दिया। परवर्त खबर नूतन वर्ष पर आखलमंडी पीठ से SOP जारी। नूतन वर्ष पर आखलमंडी मंदिर में SOP जारी कर जिला प्रशासन। भक्तों भिड़ को दृष्टि रखी December 31 सकाल 6 जनवरी 2 तारीख 8 जाए भक्तों दर्शन को बारण कर प्रशासन। ता सहित कोविड कटका संपन्न हो दैनिक नीतिकांत सीमित सेवायत मंदिर को जे पूजा अर्चना करें प्रशासन परामर्श देपरिक मंदिर और पीठ से जपरी गहली न हो से कटका को कड़ाकड़ी करवर्त खबर उपकूल जिले में आहरी बढ़ वर्षा। राज्य घन कुहुड़ी सांग को कोहला पाग स्थान स्थान झिपिझिपि वर्षा। आज वर्षार परिणाम बढ़वानी अनुमान कर आंचलिक पापाग केन्द्र। राज्य अनेक जिले पगुआ मेघुआ रही। आसंता काल उत्तर उपकूल जिला तथा बालेश्वर भद्रक केन्द्रापड़ा आदि जिले में बर्षार संभावना रही। समुद्र मध्य राज्य को प्रवेश कर जलीय उच्च बाष्प जो वायु प्रभाव राज्य अधिकांश अंचल राति तापमात्रा वृद्धि घटी एवं किसी स्थान घन कुहुड़ी देखा मिली। परवर्त खबर राज्य प्रदूषण नियंत्रण बोर्ड को NGT प्रशंसा। राज्य प्रदूषण नियंत्रण बोर्ड को नेशनल ग्रीन ट्रिब्यूनल प्रशंसा कर NGT अध्यक्ष जस्टिस आदर्श कुमार गोयल आज राज्य प्रदूषण नियंत्रण बोर्ड वरिष्ठ अधिकारी आलोचना करOSPP सम्मिलन कक्ष आयोजित बैठक में मुख्य शासन सचिव सुरेश चंद्र महापात्र सहित वरिष्ठ अधिकारी उपस्थित थे। प्रशंसा करने सहित आग को एभरी कार्य जारी रखापी NTG। परवर्त खबर 6 पॉजिटिव चिन्हट पर माइक्रो कंटेनमेंट जोन घोषणा। पुणी फेरी कंटेनमेंट कटकणा। बाउसपाटना उपबंधु बिहार गोटे पर 6 पॉजिटिव चिन्हट पर माइक्रो कंटेनमेंट जोन घोषणा कर प्रशासन। माइक्रो कंटेनमेंट घोषणा पर बिल्डिंग को न जावा को परामर्श दे प्रशासन। कंटेनमेंट अंचल बाहर लोकों जास उपर कटक लग जा प्रशासन पक्ष कंटेनमेंट जोन में अत्यावश्यक सामग्री जोगाण करने को व्यवस्था करवर्त खबर म्यांमार में बड़धरण संघर्ष। म्यांमार में रक्तपात होवे लगी 30 जन को हत्या कर जाली जवान। म्यांमार काया राज्य में यह अमानुषिक कांड घटी। कोरोनी मानवाधिकार संगठन पक्षर कह राज्य किसी दिन धरी हिंसाकांड बढ़ी एवं सामरिक सरकार पक्षर गणहत्या करू सहर निकट एक ग्राम से यह हत्या कर म्यांमार सामरिक बाहन जवान मान उक्त गणहत्या घटाई। अंपक्ष सामरिक विभाग पक्षर कहतेक आतंकवादी को हत्या कर। परवर्त खबर महाकाश को नूतन आखि पठाइला नासा। ख्रीटमास नासार नूतन इतिहास फ्रेंच गुएना स्पोर्ट्स लंच हो जेम्स वेब्स टेलीस्कोप। विश्वर सब शक्तिशाली टेलीस्कोप को छाड़ी आमेरिका महाकाश गवेषणा संस्था। $10 बिलियन व्यय निर्मित यह टेलीस्कोप होबर टेलीस्कोप अधिक शक्तिशाली पृथ्वी ठार 15 किलोमीटर दूर ऑपरेट कर जेम्स वेब्स टेलीस्कोप। विश्व ब्रह्मांड संपर्क अधिक वैज्ञानिक तथ्य संग्रह करने सहित
ପ୍ରଥମ ଗାଲାକ୍ସି ମଧ୍ୟ ସୃଷ୍ଟି ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରକାଶ କରିବ। ପରବର୍ତ୍ତୀ ଖବର, ବିଷାକ୍ତ ଖାଦ୍ୟ ଖାଇ 30 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ପୁଣେର ଏକ ସଫ୍ଟୱେୟାର ତାଲିମ କେନ୍ଦ୍ରରେ ଖ୍ରୀଷ୍ଟ ମାସ ଉପଲକ୍ଷରେ ହୋଇଥିବା ଖାଦ୍ୟ ଖାଇବା ପରେ 30 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏପରି ଘଟିଥିବାନି ପୁଣେ ଜିଲ୍ଲା ସିଭିଲ ସର୍ଜନ ତଥା ଡାକ୍ତର ଅଶୋକ ନନ୍ଦନଙ୍କ ପୁରୀ କହିଛନ୍ତି। ଖାଇଥିବା ଖାଦ୍ୟର ନମୁନା ସଂଗ୍ରହ କରିବା ପାଇଁ ଯାଞ୍ଚ କରିବା ପାଇଁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡାକ୍ତର ଏବଂ ପୋଲିସ ମୁହାଁମୁହିଁ। ଏନ୍ଟିଟିଜି ପିଜି କାଉନ୍ସିଲିଂକୁ ବାରମ୍ବାର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବା ଡାକ୍ତର ଏବଂ ଦିଲ୍ଲୀ ପୋଲିସ ପୁଣି ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଦିଲ୍ଲୀର ସଫରଜଗଞ୍ଜ ହସ୍ପିଟାଲରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କାର୍ଯ୍ୟାଳୟ ଅଭିମୁଖ୍ୟ ବାହାରିଥିବା ଡାକ୍ତରଙ୍କୁ ପୋଲିସ ଅଟକାଇଥିଲା। ଏହି ସମୟରେ ଉଭୟ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ରାଜ୍ୟରେ ମଧ୍ୟ ବିକ୍ଷୋଭ ବେଳେ ପୋଲିସ ସହିତ ଡାକ୍ତରଙ୍କ ସଂଘର୍ଷ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ହାତ ଛାଡ଼ି ଫୁଲ ଧରିଲେ 2 ଜଣ ବିଧାୟକ। ପଞ୍ଜାବର 2 ଜଣ ବିଧାୟକ କଂଗ୍ରେସ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। 2 ବିଧାୟକଙ୍କ ମଧ୍ୟରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଏମ୍ପି ପ୍ରତାପ ବାଜବାଙ୍କ ଭାଇ ତଥା ପଥେଜଙ୍ଗ ସିଂ ବାଜବା। ଜଙ୍ଗ ବାଜବା ହେଉଛନ୍ତି ପଞ୍ଜାବର କୁଦିଆନା ଆସନର ବିଧାୟକ। ସେ ଭାଜପାରେ ଯୋଗ ଦେବା ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀରେ ଦୁଇ ଭାଇଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ସ୍ଥିର ହୋଇଛି। ପ୍ରତାପ ବାଜପା ସେହି ଆସନ ନିର୍ବାଚନ ଲଢ଼ିବାକୁ ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ସିନେମା ହଲ୍ ବନ୍ଦ। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୟେଲୋ ଆଲର୍ଟ ଜାରି କରିଛନ୍ତି। ଏହି ଆଲର୍ଟ ଅନୁସାରେ ଦିଲ୍ଲୀର ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍, ଜିମ୍ ସେଣ୍ଟର ଆଦି ବନ୍ଦ ରହିବ। ସେହିପରି ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ଛାଡ଼ି ଅନ୍ୟ ଦୋକାନ ବଜାର ମଧ୍ୟ ଯୁଗ୍ମ ଅଯୁଗ୍ମ ଆଧାରରେ 10:30 ସନ୍ଧ୍ୟା 8 ଯାଏଁ ଖୋଲା ରହିବ। ମେଟ୍ରୋ, ଟ୍ରେନ୍, ବସ୍ଗୁଡ଼ିକରେ 50% ଯାତ୍ରୀ ମଧ୍ୟ ଯିବା ଆସିବା କରିପାରିବେ। 10:30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ପରବର୍ତ୍ତୀ ଖବର, 12 କୋଟିର ମର୍ସିଡିଜ୍ରେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ କଡ଼ାକଡ଼ି କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ପ୍ରଧାନମନ୍ତ୍ରୀ 12 କୋଟିର ମର୍ସିଡିଜ୍ ମେଗୋସ୍ S650ରେ ଯାତ୍ରା କରିବେ। ଏହାର ସୁରକ୍ଷା ବ୍ୟବସ୍ଥା ଅତି ଶକ୍ତିଶାଳୀ ରହିଛି। ବିସ୍ଫୋରଣରେ ମଧ୍ୟ ଏହାର କୌଣସି କ୍ଷୟକ୍ଷତି ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହାକୁ ପ୍ରଥମ ଥର ପାଇଁ ହାଇଦ୍ରାବାଦ ହାଉସ୍ରେ ଦେଖିବାକୁ ମିଳିଥିଲା। ସେ ଏଥିରେ ବସି ରୁଷିଆର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନ୍ଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଖୁସି ଖବର, ପୁଣି 2 ଜଣ କୋରୋନା ଟିକାକୁ ମଞ୍ଜୁରି। ଦେଶରେ କୋରୋନା ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଏପରିସ୍ଥଳୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନ୍ୟ 2ଟି କୋରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରି ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା ଏସିଡିଓସ୍ କୋଭାକ୍ସିନ୍ ଏବଂ କୋଭାକ୍ସିନ୍ ଟିକାର ବ୍ୟବହାର ଲାଗି ଅନୁମତି ଦେଇଛନ୍ତି। କୋଭାଭ୍ୟାକ୍ସକୁ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା ବେଳେ କାର୍ବୋଭାକ୍ସକୁ ବାୟୋଲୋଜି ଇ ପକ୍ଷରୁ ମଧ୍ୟ ବିକଶିତ କରାଯାଇଛି। ପରବର୍ତ୍ତୀ ଖବର, ନୂତନ ବର୍ଷରେ 13ଟି ସହରରେ 5G ସେବା ଆରମ୍ଭ। ଆସନ୍ତା 2022ରେ ଭାରତୀୟମାନେ 5G ଉପହାର ପାଇବାକୁ ଯାଉଛନ୍ତି। ଟେଲିକମ୍ ଯୋଗାଯୋଗ ବିଭାଗ କହିଛି ଯେ 5G ଇଣ୍ଟରନେଟ୍ ସେବାର ପରୀକ୍ଷା ଶେଷ ପର୍ଯ୍ୟାୟରେ ରହିଛି। ଏହା 2021 ଡିସେମ୍ବର 31 ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା ମଧ୍ୟ କରାଯାଉଛି। 2022ରେ ଦେଶରେ ଏହି ସେବା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସର୍ବପ୍ରଥମେ ଦେଶର 13ଟି ସହରରେ 5G ସେବା ଆରମ୍ଭ ହେବ। ବିଭାଗ ପକ୍ଷରୁ ଏହି 13ଟି ସହରର ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 653। ଦେଶରେ କୋରୋନା ମହାମାରୀର ନୂତନ ଭେରିଏଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଇତିମଧ୍ୟରେ ଦେଶରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 653 ଛୁଇଁଛି। ଦେଶରେ ଓମିକ୍ରନ୍ ଅଣାୟତ୍ତ ହେବା ବୋଲି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି, ଏହାରେ ଆକ୍ରାନ୍ତଙ୍କ ସଂଖ୍ୟା 160 ଉପରେ ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 165ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, 2022 ଇସ୍ରୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। କୋଭିଡ୍ର ନୂତନ ଭେରିଏଣ୍ଟ ସଂକ୍ରମଣ ବୃଦ୍ଧି ମଧ୍ୟରେ 2021 ଶେଷ ହେବାକୁ ଥିବାବେଳେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ନୂତନ ବର୍ଷରେ ଏକାଧିକ ବଡ଼ ମିଶନକୁ ଆଗେଇ ନେବାକୁ ଯୋଜନା କରୁଛି। 2021ରେ କୋରୋନା କଟକଣା ଯୋଗୁଁ ଅନେକ ମିଶନ ବିଳମ୍ବ ହେଉଥିବା ବେଳେ ସେଗୁଡ଼ିକୁ ଗତି ଦେବା ପାଇଁ ଇସ୍ରୋ ଲକ୍ଷ୍ୟ ରଖିଛି। ବଡ଼ ମିଶନ ମଧ୍ୟରେ ଅଧିକ ଗୟାନଗାନ ରହିଛି। ଭାରତର ଏହି ଉଚ୍ଚଭିଳାଷୀ ସ୍ପେସ୍ ମିଶନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମହାକାଶ ଯାନରେ ଭାରତୀୟ ମହାକାଶଚାରୀଙ୍କ ପ୍ରଥମ ବ୍ୟାଚ୍କୁ ମଧ୍ୟ ସ୍ପେସ୍କୁ ପଠାଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।